नमस्कार, जय हिंद, वंदे उत्कल जननी। आशा करते अपन समस्ते भलरे थिबे। वंदे उत्कल जननी उत्कल दिवस हार्दिक अभिनंदन। यही दिन आम समस्त एक बहुत महत्वपूर्ण बहुत गौरवपूर्ण दिन उत्कल दिवस जहाँ मन पड़े आम जो स्कूल टाइम था तो लगे सत्य जमी एक स्वर्गमय दिन अत्यंत मान कौन कहते जो प्राउड फील हुए जो गोटे गौरव फील हुए निज मान धन्य धन्य मन कर जन्म नेवार सौभाग्य मिलला। ओडिशा जहाँ अच्छी जहाँ मुगर भी कही एवं भी जे शास्त्र अच्छे वर्षाणाम भारत श्रेष्ठ देशाणाम उत्कलस्य स्मृत उत्कलस्य समो देशो देश नास्ति महितले। ये भलिया देश कौन कहे कहीं उत्कल को प्रथम देश बोली कहा जाता तो उत्कल जो कहीं मंत्री जो 1936 से जी चीफ मिनिस्टर थे चीफ मिनिस्टर कहन तो प्रधानमंत्री कहला ओडिशार जी मुख्य थे तो से तो बहुत पुराणा ताठ तो देश लिखाई आजिकल जो आम चलती जो व्याख्या से अनुसार यहाँ राज्य हम किंतु इभलिया राज्य रे जन्म नेबार सौभाग्य मिलछि हमको इभलिया भारत वर्ष भलिया देश रे जन्म नेबार सौभाग्य मिलछि हमको आठ भली गर्वर गौरवर कथा किछ नै। ए माटी होछि कोन कोंती जो अति पुण्य अति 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 पुण्य जा मोर मन पड़े मु जेते बेले चंद्रगुप्त मौर्य सीरियल अछि गोटे सेइटा रे जे धनानंद को कोन जे चाणक्य कहउछन्ती जे भारतर माटी होछि चंदन रे धनानंद तुम्हें जदि ये माटी को टिके निज मस्तक लगेदेव तुम्हें समस्त हृदय सम्राट हो तो से भले ये पवित्र उत्कलर माटी हूँ आम समस्त गोटे गोटे चंदन यार सेवा आम समस्त कौन कह सब अधिक मूल्यवान महत्वपूर्ण जिनस दरकार कहीं ये मातृ ऋण आम समस्त चुकेवाक पड़ो तो ये माटी आमको आज बहुत कौन कहते अपेक्षार सहित अनेची केत मो पु झील समस्ते आसवे मो पा आसवे और मोर जो गौरव अच्छे से आहरी बहुत अधिक बढ़े कहीं मटीर महिमा जिते कहले भी सर आज मुशार ये पवित्र मटीट दूर अच्छी ये ओडार ना कि निश्चित रूप मन पड़ी सब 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 जिन जहाँ ये से मटीट मत मिली यह तुम कोटि जन्मर पुण्य जो मत पुणी सुजोग मिलची मत से माटी को फेरवार से ही लोकों पर कम कर पवित्र उत्कल भूमि प्रति भारत प्रत्येक अंचल हूँ पवित्र किंतु जहाँ निजर मातृभूमि से तो टिके तो मोह रही जाए टिके तो आसक्ति रही जाए कि गोटे ऑल इंडिया सर्विस ऑफिसर पर भारत सब जगह पुण्यमय पवित्रमय कि मु अत्यंत भाग्यशाली जो मत मो मातृभूमि सेवा कर सौभाग्य मिलो तो निश्चित रूपे आपण समस्त को भी मुझे ही अनुरोध करी आसतु आम समस्ते मिसिकी ये जो पवित्र उत्कल प्रदेश अच्छी ये जो पवित्र ओडिशा अच्छी यार गर्व गौरव को आहरी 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 अधिक बढ़ेवा यार जहाँ भी लोक अच्छा प्रत्येक ओडिया प्रति आम कर्तव्य रोचे जदि कौन जड़े भी ओडिया आज पचरे अच्छी यह बाकी सब ओडियांर मानने दायित्व जे आम केमी भी आग को लेकिन जावा कहीं ए माटी ए देश ए राज्य केवल जन द्वारा चलेनि कि केवल जड़े दिज आग गले चल प्रत्येक नागरिक जिते बड़े आग को बढ़े से राज्य से देश आग को बढ़ो तेणु आमर यह उत्तरदायित्व जे आम समस्त को एका सांगे केमी नहीं कि आग को बढ़िया आम समस्त चाह यह बाध्य नुहे जे आम समस्ते कौन गोटे बड़ पद पदवी में रहीकि देश कि राज्य पे काम करवा आम समस्ते निजर पारु पर्यंत चेष्टा करवा राज्य किंबा देशर उन्नति केवल सी करें जे जी आईएएस कि आईपीएस थी राज्यर उन्नति सी भी कै जी के गोटे गरीब लोक को किसी साय कर राज्यर उन्नति सी भी करुच्ची जी जितेबले गोटे अंध लोक को रोड क्रस कर राज्यर उन्नति सी भी करुच्ची जे पवित्र उत्कलर ओडिया माटी ओडिया भाषा को विश्व विदित कर तो तेणु आम समस्त यह उत्तरदायित्व आम समस्त यह प्रचेषा रहा दरकार जे आम केमी ए माटी ए भाषा ए लोकों पर निज जीवन जहाँ भी अच्छे संपूर्ण भाव समर्पण करवा लोकों पर राज्यपाई ए देशपाई स्वनाम अर्जन करवा एवं यह एमती कहीं जिते बी लोकों सहित कथ हुए समस्ते केवल गोटे कथा कहते जो ओडिया लोक हूँ बहुत स्वीट
ବହୁତ ମାନେ ମଧୁର ଭାଷୀ, କାହିଁକିନା ସେଇଠି ବି ଅଛନ୍ତି ଓଡ଼ିଆ ଲୋକଙ୍କ ସହିତ ଯେତେବେଳେ ଯେଉଁମାନେ କଥା ହୁଅନ୍ତି ସେମାନେ କୁହନ୍ତି ଦୁର୍ଗା ସାହେବ ଓଡ଼ିଆ ଲୋକ ବହୁତ ହି ମତଲବ ସ୍ୱିଟ ହୋତେ ହେଁ, ଅଚ୍ଛା ଲାଗ୍ତା ଉନସେ ବାତ କରକେ ଦିଲ ଖୁସ ହୋ ଜାତା ହେ। ଏହା ମାନେ ଯେତେବେଳେ ଏଇ ଶବ୍ଦ ସବୁ ମୁଁ ଶୁଣେ ମୋତେ ବହୁତ ଖୁସି ଲାଗେ, କାହିଁକି ନା ଯଦି ଆପଣଙ୍କ ରାଜ୍ୟକୁ ଯଦି ଆପଣଙ୍କର ଲୋକମାନଙ୍କୁ ଯଦି ବାହାରେ ପ୍ରଶଂସା ମିଳୁଛି ତା ଅର୍ଥ ନିଶ୍ଚିତ ରୂପେ ଆପଣଙ୍କ ଭିତରେ ସେ ଗୁଣ ଅଛି। ଏ ପବିତ୍ର ମାଟିରେ ଜନ୍ମ ନେଇଥିବାର ଭାଗ୍ୟ ମୁଁ କାହିଁକି ମୁଁ ଦୁଇ ଚାରି ଥର କହିସାରିଲିଣି, ପୁଣି ଥରେ ମୋ ମନରେ ସେଇଟା ହିଁ ହେଉଛି, ପବିତ୍ର ମାଟିରେ ଜନ୍ମ ନେବାର ସୌଭାଗ୍ୟ ମିଳିଥିବାରୁ କୃତକୃତ୍ୟ ମନେ କରୁଛି, କୃତକୃତ୍ୟ। ଏ ମାଟି କୌଣସି ବି କ୍ଷେତ୍ରରେ କମ୍ ନୁହେଁ। ଆପଣ ଦେଖନ୍ତୁ ଚାରୁକଳା, ହସ୍ତଶିଳ୍ପ, ମନ୍ଦିର ନିର୍ମାଣ ହଉ, ଯୋଉ ଆପଣଙ୍କ ସ୍ଥାପତ୍ୟ କଳା ହଉ, ସବୁଥିରେ ଆଗରେ। ଏଇ ରାଜ୍ୟକୁ ଦେଖନ୍ତୁ ଯେତେବେଳେ ଆପଣ ପରିବେଶ ଦୃଷ୍ଟିରୁ ଦେଖିବେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କଣ କହିବା, ଅଲିଭ ରିଡ୍ଲି ମାନେ ଶିମିଳିପାଳ ଟାଇଗର ଭିତରକନିକା ସବୁ କ୍ଷେତ୍ରରେ ଏ ରାଜ୍ୟ ଆଗରେ। ଆପଣ ଯଦି ଦେଖିବେ ଯୋଉ ଖଣିଜ ପଦାର୍ଥ ଅଛି ସେଥିରେ ବି ଓଡ଼ିଶା କୌଣସି ମାତ୍ରାରେ କମ୍ ନୁହେଁ। ଆଉ ଯଦି ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିବେ, ମାନେ ପର୍ଯ୍ୟଟନ ସ୍ଥଳୀ ଦେଖିବେ, ଉତ୍କଳୀୟ ଜାଗା ଉତ୍କଳୀୟ ମାଟିରେ ଏମିତି କୌଣସି ଗୋଟେ ପର୍ଯ୍ୟଟନ ସ୍ଥଳୀ ନାହିଁ ଯୋଉଟା କି ଆପଣ ମାନେ କ'ଣ କହିପାରିବେ ଯେ ହଁ ଏଇଟା ଭଲ ନାହିଁ କି ଏଇଟା ଏଇଟା ନାହିଁ। ନିଶ୍ଚିତ ରୂପେ ସବୁ କ୍ଷେତ୍ରରେ ଓଡ଼ିଆ ଆଗରେ। ଯେତେବେଳେ ମନେ ପକାନ୍ତୁ ପାଇକ ବିଦ୍ରୋହ 1870 ସେତେବେଳେ ଜୀବନକୁ ବି ବାଜି ଲଗେଇକି ଏ ଓଡ଼ିଆ ମାଟି ଓ ଓଡ଼ିଆ ମାଟିର ଲୋକମାନେ ଏଇ ଆମର ପାଇକ ଭାଇମାନେ କ'ଣ ନ କରିଛନ୍ତି ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। କିନ୍ତୁ ଆଜି ଆମ ସମସ୍ତଙ୍କର ଏହା ଉତ୍ତରଦାୟିତ୍ୱ ଯେ କେମିତି ଆମେ ଏଇଟାର ଗୌରବକୁ ଆହୁରି ଆଗକୁ ନେବା। ଆପଣ ବିଶ୍ୱାସ କଲେ ଆପଣ ଜାଣିଲେ ମାନେ କ'ଣ କହିବି ମୁଁ, ଏବେ ଯେଉଁ IPSର 75 RR ବ୍ୟାଚ୍ ଚାଲିଛି ସେ ଭିତରେ କେବଳ ଜଣେ ମୁଁ ହିଁ ଓଡ଼ିଆ ଅଛି, ଆଉ କିଏ ଓଡ଼ିଆ ନାହାନ୍ତି। ଶୁଣିଲେ ଦୁଃଖ ଲାଗେ, ଏତେ ବିରାଟ ବଡ଼ ରାଜ୍ୟ କିନ୍ତୁ ଆମର ଆଜି କ'ଣ କହିବା ରିପ୍ରେଜେଣ୍ଟେସନ୍ ଟିକେ କମ୍ ଅଛି। ତ ତେଣୁ ଏଇଟାର ଦୋଷ ଫୋଷ କିଛି ନାହିଁ, ଏଇଟା ଆମର ଉତ୍ତରଦାୟିତ୍ୱ, ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ଚେଷ୍ଟା କରିକି ପୁଣି ଥରେ ଓଡ଼ିଶାର ସେ ଗୌରବକୁ ଆଗକୁ ଆଣିବା। ଓଡ଼ିଶା ନିଶ୍ଚିତ ରୂପେ ଗୌରବାନ୍ୱିତ, କିନ୍ତୁ ସେ ଗୌରବକୁ ଆହୁରି ବଢ଼େଇବା। ଆମର ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁ ବି କ୍ଷେତ୍ରରେ ଯାଉଛନ୍ତି, ଯଦି ପଢ଼ାପଢ଼ି କ୍ଷେତ୍ରରେ ଯାଉଛନ୍ତି, ଯଦି UPSC କ୍ଷେତ୍ରରେ ଯାଉଛନ୍ତି, ଯଦି OPSC କ୍ଷେତ୍ରରେ ଯାଉଛନ୍ତି, ଯେଉଁ ବି କ୍ଷେତ୍ରରେ ଯାଉଛନ୍ତି, ନିଜର ସମ୍ପୂର୍ଣ୍ଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ନିଜକୁ କ'ଣ କୁହନ୍ତି ଏତେ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ ଯେ ଆପଣ ଓଡ଼ିଶା ପାଇଁ ସ୍ୱନାମ ଆଣିପାରିବେ, ଏ ମାଟି ପାଇଁ, ଏ ରାଜ୍ୟ ପାଇଁ ସ୍ୱନାମ ଆଣିପାରିବେ, ଏ ଦେଶ ପାଇଁ ସ୍ୱନାମ ଆଣିପାରିବେ। କାହିଁକି ଦେଶ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଏ ରାଜ୍ୟ ମହତ୍ତ୍ୱପୂର୍ଣ୍ଣ, ଏ ରାଜ୍ୟର ଲୋକ ମହତ୍ତ୍ୱପୂର୍ଣ୍ଣ, ଏ ଭାରତବର୍ଷର ସମସ୍ତ ନାଗରିକ ମହତ୍ତ୍ୱପୂର୍ଣ୍ଣ। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଏହା ହିଁ କହିବି, ଓଡ଼ିଶା ହେଉଛି ଏକ କ'ଣ କୁହନ୍ତି ଉତ୍କୃଷ୍ଟ କଳାର ଦେଶ ବୋଲି, ଏହାର ନାମ ଉତ୍କଳ। ଆଜି ସେହି ଉତ୍କଳ ଆପଣ ସମସ୍ତଙ୍କୁ ଗୋଟେ ସ୍ୱରରେ ଡାକୁଛି ଯେ ଆସ ଆମେ ସମସ୍ତେ ମିଶି ସମସ୍ତେ ଏକା ସାଙ୍ଗରେ ଆଗକୁ ବଢ଼ିବା। ଏ ଦେଶ, ଏ ରାଜ୍ୟ, ଏ ରାଜ୍ୟର ଲୋକ, ଏ ଦେଶର ଲୋକମାନଙ୍କ ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି ଆମେ ସେହାକୁ ପରିପୂର୍ଣ୍ଣ କରିବା, ଏବଂ ସମସ୍ତଙ୍କ ଜୀବନରେ ଯେମିତି ଗୋଟେ ଖୁସି ସୌହାର୍ଦ୍ଦ୍ୟ ଆସିପାରିବ ସେହା ହିଁ ଚେଷ୍ଟା କରିବା, ଯାହାଦ୍ୱାରା କି ଏ ଯେଉଁ ମାଟି ଅଛି, ଏ ଯେଉଁ ସମୟ ଅଛି, ପ୍ରତ୍ୟେକଟି ଲୋକ କହିବେ ବଢ଼ିଆ ଥିଲା। କାହିଁକିନା ସମସ୍ତଙ୍କ ପାଖରେ ସମୟ କମ୍ ଅଛି, 50, 60, 70 ବର୍ଷ ହିଁ ମଧ୍ୟ, କିନ୍ତୁ ଆମେ ଯଦି ସେ 50, 60, 70 ବର୍ଷରେ ଆଉ କାହାର ଜୀବନକୁ କିଛି ଏମିତି ମାତ୍ରାରେ କ'ଣ କରିପାରିବା ଯେ ଆମେ ବଦଳେଇ ପାରିବା, ଯାହାଦ୍ୱାରା କି ସେ ନିଜର ସମ୍ପୂର୍ଣ୍ଣ କ'ଣ କୁହନ୍ତି କ୍ୟାପାସିଟି କେପେବିଲିଟିକୁ ମାନେ ପାଇପାରିବ, ତାଠୁ ବଳି ଗୌରବର କଥା, ତାଠୁ ବଳି ଗର୍ବର କଥା ଆଉ କିଛି ନାହିଁ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ନିଜର ମାନେ କ'ଣ କୁହନ୍ତି ନିଜର ବେଷ୍ଟ ଦିଅନ୍ତୁ, ଏ ମାଟି ଏ ରାଜ୍ୟକୁ ଗୌରବମୟ କରାନ୍ତୁ, ଏବଂ ନିଜକୁ ମାନେ ଆମେ ସମସ୍ତେ ମାଟିର ଗୋଟେ ଗୋଟେ ସୁଯୋଗ୍ୟ ସନ୍ତାନ। ଏବେ କର୍ତ୍ତବ୍ୟ ଉତ୍ତରଦାୟିତ୍ୱ ଆମ ଉପରେ ଯେ ଆମେ କେମିତି ଏ ମାଟିକୁ ଜଣେଇ ପାରିବା ଯେ ମା ତୁ ଆମକୁ ସୁଯୋଗ୍ୟ ଭାବୁଛୁ, କିନ୍ତୁ ଆଜି ମୁଁ ମଧ୍ୟ ନିଜକୁ ସୁଯୋଗ୍ୟ ପ୍ରମାଣିତ କରିବି ତୋ ପାଇଁ। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ମାଙ୍କର ମମତା ଏମିତି ହିଁ ଝରି ପଡ଼ିଥାଉ ସମସ୍ତ ଉତ୍କଳୀୟ ଉତ୍କଳବାସୀଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ, ମା ଉତ୍କଳଙ୍କ ଜୟ। ନମସ୍କାର।